ଭିୱର୍ସ ୱେଲକମ୍ ଟୁ ଆୱାର ଚ୍ୟାନେଲ ଆୱାର ଚ୍ୟାନେଲ କହିବାର ରିଜନ୍ ହେଲା କି ଏବେ ଏଇଟା ମୋର ପର୍ଟିକୁଲାର ଚ୍ୟାନେଲ ହେଇକି ରହିନି ଆପଣମାନଙ୍କର ତୁମମାନଙ୍କର ବି ଚ୍ୟାନେଲ ହେଇଯାଇଛି ଷ୍ଟୁଡେଣ୍ଟମାନଙ୍କର ଚ୍ୟାନେଲ ହେଇଯାଇଛି ସେଥିଲାଗି କହିଲେ କି ଆମର ଚ୍ୟାନେଲ ୱେଲକମ୍ ଟୁ ଆୱାର ଚ୍ୟାନେଲ ଆଉ ମୁଁ ବହୁତ ଖୁସି କି ତୁମମାନଙ୍କର ଯେଉଁ ମୋତେ ଯେଉଁ ଲଭ୍ ଆଉ ଆପ୍ରିସିଏସନ୍ ଦେଇଛ ଚଲୋ ସଭ୍ୟତା ଆଉ ବିଜ୍ଞାନ ଆରମ୍ଭ କରିବା କ୍ଲାସ୍ ଟେନ୍ଥ ଆମର ଯେଉଁ ଓଡ଼ିଆ ଅଛି ଦଶମ ଶ୍ରେଣୀ ସାହିତ୍ୟ ବହିର ସାହିତ୍ୟ ସିନ୍ଧୁ ଯେଉଁ ବହି ଅଛି ତା'ର ସାହିତ୍ୟ ଓ ବିଜ୍ଞାନ ଗୋଟେ ଚାପ୍ଟରଟେ ଅଛି ଯାହାର ଲେଖକ ହେଉଛନ୍ତି ବଂଶୀଧର ସାମନ୍ତରାୟ ମାନେ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ପ୍ରବନ୍ଧିକଙ୍କ ପରିଚୟ ଟିକେ ଦେଇଦେବା ବଂଶୀଧର ସାମନ୍ତରାୟ ଥିଲେ ଓଡ଼ିଶାର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଓ ଉଦ୍ଭିଦ ବିଜ୍ଞାନୀ ବିଜ୍ଞାନ ସେ ମାନେ ଲେଖାଲେଖି ତ କରୁଥିଲେ କିନ୍ତୁ ବାଇ ପ୍ରୋଫେସନ୍ ସେ ଥିଲେ ଜଣେ ଉଦ୍ଭିଦ ବିଜ୍ଞାନୀ ଯେଉଁ ବାୟୋଲୋଜିଷ୍ଟ ଯେଉଁ କୁହନ୍ତି ଆମେ ବିଜ୍ଞାନ ଆଧାରିତ ସାହିତ୍ୟ ରଚନା କ୍ଷେତ୍ରରେ ବଂଶୀଧର ସାମନ୍ତରାୟଙ୍କର ଅତୁଳନୀୟ ଅବଦାନ ରହିଛି ଓଡ଼ିଆ ସାହିତ୍ୟକୁ ସେ ଜଣେ ଶିକ୍ଷାବିତ୍ ଏବଂ ଉଦ୍ଭିଦ ବିଜ୍ଞାନୀ ହୋଇଥିଲେ ମଧ୍ୟ ବିଜ୍ଞାନ ସମ୍ବନ୍ଧୀୟ ଲେଖାଗୁଡ଼ିକ ଲେଖି ସେ ଓଡ଼ିଶାର ଯେଉଁ ସାହିତ୍ୟକୁ ସମୃଦ୍ଧ କରିଛନ୍ତି ତାଙ୍କର କେତୋଟି ବଳିଷ୍ଠ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇ ମାନେ ତାଙ୍କର ଯେଉଁ କେତୋଟି ବଳିଷ୍ଠ ପ୍ରବନ୍ଧ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇ ବିଶେଷ ଭାବରେ ପାଠକୀୟ ଆଦୃତ ଲାଭ କରିଥିଲା ତାଙ୍କର ଜନ୍ମ ଅବିଭକ୍ତ କଟକ ଜିଲ୍ଲା କଟକ ଆଗରୁ ଅବିଭକ୍ତ କୁହାଯାଉଥିଲା କାରଣ ବହୁତ ଜିଲ୍ଲା ମିଶିକି ଥିଲା ଯେମିତି କେନ୍ଦ୍ରାପଡ଼ା ଯାଜପୁର ଜଗତସିଂହପୁର ଏଇସବୁ ଜିଲ୍ଲାଗୁଡ଼ିକ ମିଶିକରି ଥିଲା ତ ଏବେ ସମ୍ପ୍ରତି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇରେ ଜନ୍ମଗ୍ରହଣ କରିଥିଲେ କେନ୍ଦ୍ରାପଡ଼ା ମୁଁ ଜଷ୍ଟ ଫର୍ ଦ ଟାଇମିଂ ମୁଁ କହିଦେଉଛି କେନ୍ଦ୍ରାପଡ଼ା ହେଉଛି ମୋର ମାମୁଁ ଘର ତ ନିକଟବର୍ତ୍ତୀ ବଡ଼ପଡ଼ା ଗାଁରେ ସେ ଜନ୍ମଗ୍ରହଣ କରିଥିଲେ ଉଦ୍ଭିଦ ବିଜ୍ଞାନରୁ ସେ ବିଲାତରୁ ମାନେ ଫରେନ୍ ଯାଇକି ସେ ହାଇଏଷ୍ଟ ଉଚ୍ଚତର ଶିକ୍ଷା ଗ୍ରହଣ କରିକି ସେ ଆସିକରି ଓଡ଼ିଶାର ଶିକ୍ଷା ବିଭାଗ ଏଜୁକେସନ୍ ଡିପାର୍ଟମେଣ୍ଟରେ ସେ ଜଏନ୍ କରିଥିଲେ ଆଜ୍ ଏ ପ୍ରୋଫେସର ପରବର୍ତ୍ତୀ ସମୟରେ ସେ ରେଭେନ୍ସା କଲେଜର ଅଧ୍ୟକ୍ଷ ମତଲବ ପ୍ରିନ୍ସିପାଲ ସେତେବେଳେ ରେଭେନ୍ସା ୟୁନିଭର୍ସିଟି ଏବେ ହେଇଯାଇଛି ସେତେବେଳେ ରେଭେନ୍ସା କଲେଜ ଥିଲା ରେଭେନ୍ସା କଲେଜରେ ସେ ଆଜ୍ ଏ ପ୍ରିନ୍ସିପାଲ ସେ ଅଧ୍ୟକ୍ଷ ପଦ ମଧ୍ୟ ମଣ୍ଡନ କରିଥିଲେ ତାଙ୍କର ଅନେକ ବିଜ୍ଞାନ ସମ୍ବନ୍ଧୀୟ ରଚନା ମଧ୍ୟରୁ ଦରିଆ ପାରିର ସୁନା ଏବଂ ଶିଶୁର ବୀଣା ହେଉଛି ତାଙ୍କର କେତୋଟି ମାନେ ବଳିଷ୍ଠ ରଚନା ଯେଉଁ ସଭ୍ୟତା ବିଜ୍ଞାନ ଆଜି ଆମେ ଯେଉଁଟା ପଢ଼ିବା ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି 1942 ଜ୍ୟେଷ୍ଠ ସଂଖ୍ୟା ଉତ୍କଳ ସାହିତ୍ୟ ପତ୍ରିକା ଗୋଟେ ପତ୍ରିକା ବାହାରୁଥିଲା ତା ନାଁ ହେଉଛି ଉତ୍କଳ ସାହିତ୍ୟ ସେଥିରେ ସେ ପ୍ରକାଶ ହେଇଥିଲା ଏଥିରେ ସଭ୍ୟତାର ବିକାଶରେ ବିଜ୍ଞାନର ଅବଦାନ ବିଷୟରେ ଆଲୋକପାତ କରାଯାଇଛି ସଭ୍ୟତା ଅନ୍ୱେଷଣରେ ପଥ ପ୍ରଦର୍ଶକ ହୋଇଥିବା ବିଜ୍ଞାନକୁ ଅବଲମ୍ବନ କରି ଆଧୁନିକ ଯୁଗର ମଣିଷ ଉନ୍ନତ ହେବା ସମ୍ଭବ ବୋଲି ଏହି ପ୍ରବନ୍ଧରେ ପ୍ରତିପାଦିତ ହୋଇଛି ଚଲ ଟିକେ ଯେ ହାର୍ଡ଼ୱାର୍ଡ଼ କଠିନ ଶବ୍ଦର ବିଶ୍ଲେଷଣ ଟିକେ କରିଦେବା ଫର୍ଷ୍ଟ ଅଛି ବୈଷୟିକ ହେଉଛି ଟେକ୍ନୋଲୋଜିକାଲ ଦ୍ୟାଟ୍ ଇଜ୍ ବିଷୟ ସମ୍ବନ୍ଧିତ ଯେଉଁ ସବୁ ଯେମିତି ଇଞ୍ଜିନିୟରିଂ ଟେକ୍ନୋଲୋଜିକାଲ ରିଲେଟେଡ୍ ସେଗୁଡ଼ା ସବୁ ନ୍ୟୁନତର ହେଉଛି ତୁଚ୍ଛ ବା ଛୋଟ ଅଧୁନାତନ ହେଉଛି ଆଜିକାଲିକା ଆତ୍ମସଂଯମ ମାନେ ନିଜକୁ ନିୟନ୍ତ୍ରଣ ରଖିବା ପରିବେଷ୍ଟିତ ଆଚ୍ଛାଦିତ ଚାରିପଟୁ ଘେରା ପରିବେଷ୍ଟିତ ଜଣଙ୍କର ଚାରିପଟେ ଘେରି ଦେବାଟାକୁ ହେଉଛି ପରିବେଷ୍ଟିତ ଗୃହସ୍ଥ ଯେଉଁମାନେ ସଂସାରୀ ଯେଉଁମାନେ ଆମ ପରିବାରର ଲୋକମାନଙ୍କୁ ଗୃହସ୍ଥ ସାଧାରଣ କୁହାଯାଏ ସଂଶ୍ଲିଷ୍ଟ ମାନେ ଅନ୍ତର୍ଭୁକ୍ତ ବା ଜଡ଼ିତ ହେବା ନିଦର୍ଶନ ଉଦାହରଣ ଦେବା ଦୃଷ୍ଟାନ୍ତ ଦେବା ଉତ୍କର୍ଷ ହେଉଛି ତା'ର ଶ୍ରେଷ୍ଠତା ଦୁର୍ଲଭ୍ୟ ହେଉଛି ଲଙ୍ଘନ କରିବା ବା ଟପିଯିବା ଦୁରୁହ କଷ୍ଟସାଧ୍ୟ ସଫଳ ମନୋରଥ ଯାହାର ବାଞ୍ଛା ସିଦ୍ଧି ହୋଇଅଛି ନିଗ୍ରୋ ଦକ୍ଷିଣ ଆଫ୍ରିକାର ଆଦିମ କଳା ଜାତିର ମଣିଷକୁ ନିଗ୍ରୋ କୁହାଯାଏ ପଞ୍ଚଭୂତ ହେଉଛି କ୍ଷତି ଅପ୍ ତେଜ ମରୁତ ବମ୍ୟ ଯେମିତି ଆକାଶ ବାୟୁ ପୃଥିବୀ ଏଇ ଯେଉଁ ପାଞ୍ଚଟି ଆମର ଧତୁ ଅଛି ସେଇଟା ପଞ୍ଚଭୂତ କୁହାଯାଏ ପ୍ରଭାବମାନ ଯାହା ବହି ଯାଉଥିବା ଅବସ୍ଥାରେ ଅଛି ଦ୍ୱେଷ ହିଂସାଯୁକ୍ତ ବିରାଗ ତୁଙ୍ଗଗିରି ଉଚ୍ଚ ପାହାଡ଼ ଅକ୍ଲେଶ ଅନାୟାସରେ ବା ବିନା କଷ୍ଟରେ ଅନୁଗାମୀ ପଛେ ପଛେ ଗମନ କରିବା ଅପସାରିତ ଯାହାକୁ ଦୂର କରାଇ ଦିଆଯାଇଛି ଉଦ୍ୟୋଗ ଉଦ୍ୟମ ଯୋଗାଡ଼ ଚେଷ୍ଟା
ଅଲୌକିକ ଅସାମାନ୍ୟ ମର୍ତ୍ତରେ ଯାହା ଦୁର୍ଲଭ ଆହରଣ କରିବା ମାନେ ସଂଗ୍ରହ କରିବା। ଚଲୋ ଆଜିର ଭିଡ଼ିଓକୁ ମୁଁ ଏଇଠି ବନ୍ଦ କରୁଛି, ସମାପ୍ତ କରୁଛି। ପାରାଗ୍ରାଫ ଆରମ୍ଭ କରିବା ନେକ୍ସଟ ଭିଡ଼ିଓରେ। ଷ୍ଟେ ଟ୍ୟୁନ୍ଡ। ଥ୍ୟାଙ୍କ ୟୁ।